ଆଦିବାସୀଙ୍କ ଜମି ଉପରେ ଘରୋଇ କମ୍ପାନୀ ଜିନ୍ଦଲର ଲୋଲୁପ ଦୃଷ୍ଟି। ମାଇନ୍ସ ଏକ୍ସପେନ୍ସନ ନାଁରେ ଆଦିବାସୀଙ୍କ ଜମି ହଡପ ପାଇଁ ଯୋଜନା। କମ୍ପାନୀ ମାଲିକଙ୍କ ସହ ସାମିଲ ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନିକ ଅଧିକାରୀ। କମ୍ପାନୀର ଦଲାଲ ସାଜି ଆଦିବାସୀଙ୍କୁ ଭାଗ କରିବା ପାଇଁ ଗାଁ ଗାଁ ବୁଲି ବାଣ୍ଟୁଛନ୍ତି ଟଙ୍କା। ଆଉ ଏଭଳି ସାଂଘାତିକ ଅଭିଯୋଗ ଆସିଛି ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ବ୍ଲକରୁ। ଜିନ୍ଦଲର ଏହି ଯୋଜନାକୁ ଭଣ୍ଡୁର କରିବା ପାଇଁ ଅଣ୍ଟା ଭିଡୁଛନ୍ତି ଆଦିବାସୀ। ଗାଁ ଗାଁରେ ହେଉଛି ସଭା ଆଉ ସଭା ମାଧ୍ୟମରେ ଲୋକଙ୍କୁ ସଚେତନ କରୁଛନ୍ତି ଆଦିବାସୀ ନେତା। ବହୁତ ଅସୁବିଧା ହେବ ସାର୍, ଆମର ଜମି ଶୁଖିଯିବ ଆଉ ବ୍ଲାଷ୍ଟିଂ ଦ୍ୱାରା ଆମର ଘର ସବୁ ଭାଙ୍ଗି ଯାଉଛି। ଆମେ ବିସ୍ଥାପିତ ହେଲେ ଆମେ କେଉଁଠି ଯିବୁ? ଏବେ ଜମି ଦେଲେ ଆମକୁ କେଉଁଠି ଜମି ମିଳିବନି, ସେଇଥିପାଇଁ ଆମେ ଚାହୁଁଛୁ ଆମ ଏରିଆରେ ଆମେ ରହିବୁ। ଆଉ ଆମ ତ ଜମି ଛାଡ଼ିକି ଆମେ ଅନ୍ୟ କିଛି କରିପାରିବୁନି। ଆଉ ଆମେ ଆସନ୍ତା 24 ତାରିଖ ଯେଉଁ ହେରିଙ୍ଗଟା ଅଛି ସେଇଟା ଆମେ ହେବାକୁ ଦେବୁନି, ଆମେ ଜୋରଦାର ବିରୋଧ କରିବୁ। ପ୍ରଶାସନ ତ କିଛି କାମର ନାହିଁ, ଯାହାର ପଇସା ତାହାର ପ୍ରଶାସନ। କ'ଣ କହିବି, ଆମେ ଅଛୁ ଆଦିବାସୀ ଲୋକ, ଆମର ତ କେହି ଶୁଣୁନାହାନ୍ତି। ଆମ ପାଇଁ ତ ସରକାର ବି ତାର କାନଟାକୁ ବନ୍ଦ କରିଦେଇଛି। ଜିନ୍ଦଲର ମାଇନ୍ସ ଏକ୍ସପାନ୍ସନ୍ ପାଇଁ ଆଗାମୀ 24 ତାରିଖରେ ଯୋଜନା କରୁଛି ପ୍ରଶାସନ। ମାଇନ୍ସ ଏକ୍ସପାନ୍ସନ୍ ହେଲେ ଜମି ହରାଇବେ 15ରୁ ଉର୍ଦ୍ଧ ଗାଁର ଲୋକେ, ଘରଦ୍ୱାର ଛାଡ଼ି ହେବାକୁ ପଡ଼ିବ ବାସଚ୍ୟୁତ, ହଜାର ହଜାର ଚାଷ ଜମି ବର୍ବାଦ ହେବ, ସେଠି ଆଉ ଫଳିବନି ସୁନାର ଫସଲ, ଧୂଳି ଧୂଆଁରେ ନଷ୍ଟ ହେବ ଆଖପାଖର ବାତାବରଣ। ଘରୋଇ କମ୍ପାନୀର ଏଭଳି ଚକ୍ରାନ୍ତକୁ ବିରୋଧ କରିବା ପାଇଁ ପ୍ରସ୍ତୁତ ଗ୍ରାମବାସୀ। ଆଉ ସମସ୍ତଙ୍କ ମୁହଁରେ ଗୋଟିଏ କଥା, ମରିବୁ ପଛି ଆମ ସୁନାର ଜମି ଆମ ମାଟି ମାଆକୁ ଆମେ କାହାକୁ ଦେବୁନି। ହଁ, ଆମର ଜମି ଯାଉଛି ଆଉ ଆମର ଆମେ ତ ଜମି ଉପରେ ହିଁ ଡିପେଣ୍ଡ କରୁଛୁ ଚାଷୀ ଭାଇମାନେ ଅଟୁ, ଆଉ ସେଥିପାଇଁ ଆମେ ଜମି ଜାଗାକୁ ଆଉ କୌଣସି କମ୍ପାନୀକୁ ଦେବା ପାଇଁ ଚାହୁଁନାହୁଁ। ବିକାଶ ନାଁରେ ଏମାନେ ଆମ ଜମିଗୁଡ଼ାକୁ ପୁରା ପୁରା ବର୍ବାଦ କରି ଚାଲିଛନ୍ତି। ସେତେବେଳେ ତାଙ୍କର ଯେତେବେଳେ ଗ୍ରାମସଭା ସ୍ପେଶାଲ ଗ୍ରାମସଭା କରାଗଲା ସେତେବେଳେ ତାଙ୍କୁ କୁହାଗଲା, ପଚରାଗଲା ଲୋକମାନଙ୍କୁ, ଲୋକମାନେ କହିଲେ ଯେ ଆମ ଅଞ୍ଚଳରେ ଏଇ ବିକାଶଟି, ଯେଉଁ ବିକାଶଟି ଆପଣମାନେ କରିବାକୁ ଚାହୁଁଛନ୍ତି ସେ ବିକାଶ ଆମକୁ ଦରକାର ନାହିଁ। ସେମାନେ ଖାରିଜ କରିଦେଲେ ଏ କଥାଟି। ସେ ଖାରିଜ କଲା ପରେ ମଧ୍ୟ ସେ ଗ୍ରାମସଭାରେ ମାନେ ପାରିତ ହେଲା ପରେ ମଧ୍ୟ ସେ ପାରିତ କପିକୁ କଲେକ୍ଟରକୁ ଦିଆ ସାରିଥିଲେ ମଧ୍ୟ କଲେକ୍ଟର ପୁଣି ଆଉ ଇଏ ନୋଟିଫିକେସନ୍ କରୁଛନ୍ତି ଯେ 23 ତାରିଖ ଆଉ 25 ତାରିଖ ଜମି ଅଧିଗ୍ରହଣ ପାଇଁ ଇଏ ହିୟରିଂ ହେବ। କି କଥାଟି ଏଇଟା, ମାନେ ଜୋର ଜବରଦସ୍ତି ତାଙ୍କର। ତେବେ ପ୍ରଶ୍ନ ଉଠୁଛି, ଆଦିବାସୀଙ୍କ ଉନ୍ନତି କଥା ଚିନ୍ତା କରୁଥିବା ସରକାର ଏବଂ ସରକାରୀ ଅଧିକାରୀ କେଉଁ ସ୍ୱାର୍ଥରେ ଘରୋଇ କମ୍ପାନୀକୁ ଜମି ହଡପ ଯୋଜନାରେ ସହାୟତା କରୁଛନ୍ତି? ଜମି ହରାଇବେ 15ରୁ ଅଧିକ ଗ୍ରାମବାସୀ, ବର୍ବାଦ ହେବ ଶହ ଶହ ଏକର ଚାଷ ଜମି, ସେଠି ଆଉ ଫଳିବନି ସୁନାର ଫସଲ। ମାଇନ୍ସ ଏକ୍ସପାନ୍ସନ୍ ନାଁରେ ଜିନ୍ଦଲ କୁତ୍ରା ବ୍ଲକର ପାଖାପାଖି 15ଟି ଗାଁର ଲୋକଙ୍କର ଜମି ଅଧିଗ୍ରହଣ କରିବାକୁ ଯାଉଛି। ଏକୁ ନେଇ ପବ୍ଲିକ ହିୟରିଂ ମଧ୍ୟ ହୋଇଛି, ଯାହାକୁ ବିରୋଧ କରି ଏବେ ମେଳି ବାନ୍ଧୁଛନ୍ତି ଗ୍ରାମବାସୀ। ତେବେ ଏ ବିଷୟରେ ସୁନ୍ଦରଗଡ଼ ଜିଲ୍ଲାପାଳ କିମ୍ବା ଅନ୍ୟାନ୍ୟ ଯେଉଁ ପ୍ରଶାସନିକ ଅଧିକାରୀ ରହିଛନ୍ତି ସେମାନଙ୍କର ପ୍ରତିକ୍ରିୟା ନେବାକୁ ଆମେ ଚାହିଁଥିଲୁ, କିନ୍ତୁ କେହି ଏ ବିଷୟରେ ମୁହଁ ଖୋଲୁନାହାନ୍ତି, ଯାହାକୁ ନେଇ ପ୍ରଶାସନିକ ଅଧିକାରୀଙ୍କ କାର୍ଯ୍ୟକଳାପ ପ୍ରତି ସନ୍ଦେହ ସୃଷ୍ଟି ହୋଇଛି। ସୁନ୍ଦରଗଡ଼ କୁତ୍ରା ବ୍ଲକରୁ କ୍ୟାମେରା ପର୍ସନ ରବି ଦାସଙ୍କ ସହ ଅମିରଞ୍ଜନ ପରିଡ଼ା, ଅର୍ଗସ ନ୍ୟୁଜ୍।